ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି ବଢ଼ିଆ ଶୀତରେ ଯଦି ଗରମ ଗରମ ମୋମୋ ମିଳିଯାଏ, ତେବେ ତ ମଜା ଦ୍ୱିଗୁଣିତ ହେଇଯିବ। ତେଣୁ ମୁଁ ଆଉ ମୋ ଭାଉଜ ମିଶି ପୁରା ପରିବାରଙ୍କ ପାଇଁ ବନେଇଲୁ ଆଜି ମୋମୋ। ଭାଉଜ ତ ଆମର ରୋଷେଇରେ ପୁରା ଏକ୍ସପର୍ଟ, ତେଣୁ ମୁଁ ତାଙ୍କୁ ଟିକେ ଖାଲି ହେଲ୍ପ କରିଦେଉଛି। ଆଉ ମୁଁ ଦାୟିତ୍ୱ ନେଇଯାଇଥିଲି ଅଟା ଦଳିବାର ବା ମଇଦା ଦଳିବାର ଆଉ ମୋମୋର ଫିଲିଂ ରେଡ଼ି କରିବାର। ଯେହେତୁ ଆମର ନୂଆ ନୂଆ ଭାଉଜ, କାଳେ ଅଧିକ କାମ ପ୍ରେସର ଦେଇଦେଲେ ସେ ଡରିକି ନିଜ ବାପ ଘରକୁ ଚାଲିଯିବେ। ତ ମୋମୋର ଫିଲିଂ ଦେବା ପାଇଁ ମୁଁ ଏଠି ନେଇଥିଲି କିଛି ମାଉଁସ ବଢ଼ି, ଆଳୁ। ହଁ ସାଙ୍ଗମାନେ, ଆମ ପାଖରେ ଭେଜିଟେବଲ୍ର ଅଭାବ ଥିଲା, ତେଣୁ ଆମେ ଆଳୁର ଫିଲିଂ ଦେଇଥିଲୁ ଆଉ ଟିକେ ଗାଜର, କଞ୍ଚାଲଙ୍କା, ପିଆଜ। ଆଉ ଦେଖନ୍ତୁ, ଆମ ସହିତ ମଝିରେ କେମିତି କାଣ୍ଡ ହୋଇଗଲା। ତାପରେ ସବୁଠୁ ଆସିଲା କଷ୍ଟ କାମ, ଯେଉଁଟାକି ହେଲା ମୋମୋକୁ ସେପ୍ ଦେବା, ଯେଉଁଟାକି ମୋ ଦ୍ୱାରା ବିଲକୁଲ ବି ହୁଏନି। କିନ୍ତୁ ଆମ ନୂଆ ଭାଉଜ ସେପ୍ ଦେବାରେ କେତେ ଏକ୍ସପର୍ଟ ଦେଖନ୍ତୁ। ଚଳିବ, ସେ ସେପ୍ରେ କ'ଣ ଅଛି ସାଙ୍ଗମାନେ, ଖାଇଲେ ତ ସବୁ ପେଟକୁ ଯାଇକି ସବୁ ହଜମ ହେବ ନା। सही पकड़े हैं। କିନ୍ତୁ ସାଙ୍ଗମାନେ, ଚଟଣି ବନାଇବା ପାଇଁ ଆମ ପାଖରେ ଆଜି ଟାଇମ୍ ନଥିଲା, ତ ଆମେ ଦୋକାନରୁ ହିଁ ଗ୍ରୀନ୍ ଚଟଣି ଆଣିଦେଇଥିଲୁ। ଆଉ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଟେଷ୍ଟି ଆଣ୍ଡ ଡେଲିସିୟସ୍ ମୋମୋ। ଆପଣମାନେ ବି କମେଣ୍ଟ କରନ୍ତୁ, ଶୀତ ଦିନରେ ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ। ଜୟ ଜଗନ୍ନାଥ।